ଖରାଦିନେ ବିଜୁଳି କାଟୁଥିଲା। ଶକ୍ତିମନ୍ତ୍ରୀ କହୁଥିଲେ ଇଏ ବିଜୁଳି କାଟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଉଛି, ପାୱାର କଟ୍ ନୁହେଁ। ବର୍ଷା ଆରମ୍ଭ ହେଲାଣି ତଥାପି ବିଜୁଳି କାଟ ହେଉଛି। ବ୍ରହ୍ମପୁରରେ ବିଜୁଳି କାଟକୁ ବିରୋଧ କରିକି ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ। ଏବେ ଟାଟା ପାୱାର ତାଗିଦ କରିଛନ୍ତି ଓଆର୍ସି ଏବଂ କହିଛନ୍ତି ଯେ 19 କୋଟି ଦିଆହେଇଥିଲା ବିଭିନ୍ନ ସମୟରେ ଭିତ୍ତିଭୂମିର ବିକାଶ ପାଇଁକି, ତାର ଥାର୍ଡ ପାର୍ଟି ଦ୍ୱାରା ଅଡିଟ୍ ହେବ। ଏବେ ସରକାରଙ୍କ ଚେତା ପଶିଲା ବା ବିଭାଗର ଚେତା ପଶିଲା, ଅଡିଟ୍ କଥା ଚିନ୍ତା କଲେ ସେମାନେ। ଓଆର୍ସି ଏବେ ଅଡିଟ୍ କଥା କହୁଛି। ଇଏ ଦୀର୍ଘ ଦିନ ଧରିକି ଦାବି ହେଇଆସୁଛି। ଉପଭୋକ୍ତା ସଂଘ କହୁଛନ୍ତି ଏନର୍ଜି ସେକ୍ଟରରେ ଅଡିଟ୍ ହେଉ, କୋଟି କୋଟି ଖର୍ଚ୍ଚ ହେଉଛି, ତାର ହିସାବ କେହି ଜାଣିପାରୁନାହାନ୍ତି। ମଝିରେ ମଧ୍ୟ ସିଏଜି ଆପତ୍ତି ଉଠାଇଥିଲେ, ଯେତେବେଳେ କ୍ୟାପେକ୍ସ ଯୋଜନାରେ 2400 କୋଟିରୁ 900 କୋଟି ଖର୍ଚ୍ଚ ହେଲା, ବାକିର ହିସାବ ମିଳିଲାନି, ସେତେବେଳେ ମଧ୍ୟ ସିଏଜି ଏକଥା ଆପତ୍ତି ଉଠାଇକି ଦର୍ଶାଇଥିଲେ। ମୁଁ ଆଜି ସେକଥା ମଧ୍ୟ ଆପଣଙ୍କୁ ତଥ୍ୟ ଦେଖାଇବି। ପ୍ରଥମେ ନଜର ପକାନ୍ତୁ ଯେଉଁ କଥା ଆମ ଟପିକ୍ ଆମେ ରଖିଛୁ। ଆମେ ମୁଁ ଆପଣଙ୍କୁ କହିଦିଏ ଆଜି କିଏ ଆମ ସହିତ ଅତିଥି ଅଛନ୍ତି। ମୋ ସହିତ କିଶୋର ହୋତା ରହିବେ, ବିଜେଡ଼ି ନେତା, ଠାକୁର ରଞ୍ଜିତ ଦାସ ରହିବେ, ବିଜେପି ମୁଖପାତ୍ର, ଏବଂ ରମେଶ ଶତପଥି ରହିବେ, ଉପଭୋକ୍ତା ମହାସଂଘର ସଭାପତି, ଏବଂ ମୋ ସହିତ ପୀତାମ୍ବର ନାୟକ ବ୍ରହ୍ମପୁର ଯୋଡ଼ି ହେବେ, ଯେଉଁଠି ତାଙ୍କ ସହିତ କିଛି ଉପଭୋକ୍ତା ମଧ୍ୟ ରହିବେ। ଆମେ ଆଲୋଚନା ଆସିବା। ପ୍ରଥମେ ଟିକିଏ ନଜର ପକାନ୍ତୁ ଯେଉଁ କଥା ମୁଁ ପ୍ରଥମେ ଆପଣଙ୍କୁ କହୁଥିଲି, 20,000 କୋଟି ଗଲା କୁଆଡ଼େ। ଯେଉଁ ପ୍ରଶ୍ନ ସାଧାରଣ ଉପଭୋକ୍ତାଙ୍କ ମନରେ ଆସୁଛି, ବିଜୁଳି ଭିତ୍ତିଭୂମିର ବିକାଶ ପାଇଁ ଖର୍ଚ୍ଚ ହୋଇଥିଲା 2010-2020 ଭିତରେ 20,000 କୋଟି ଖର୍ଚ୍ଚ ହୋଇଥିଲା, ଏବଂ ଏଥିରୁ ରାଜ୍ୟର ଥିଲା 13,000 କୋଟି ଏବଂ କେନ୍ଦ୍ରର ଥିଲା 7,000 କୋଟି। କେତେ ଭିତ୍ତିଭୂମି ବିକାଶ ହେଲା ତାର ହିସାବ ବର୍ତ୍ତମାନ ନାହିଁ। ଟାଟା ପାୱାର ଦାୟିତ୍ୱ ନେବା ପରେ ତାର ବାଲାନ୍ସ ସିଟ୍ରେ ଏ 20,000 କୋଟିର ହିସାବ ସେ ଦେଖାଇ ନାହିଁ। ପୁରା ରାଜ୍ୟରେ ଯଦି ଆପଣ ଦେଖିବେ 99,18,706 ଜଣ ଉପଭୋକ୍ତା ଏବେ ଅଛନ୍ତି, ଏବଂ ସରକାରଙ୍କ ଦାୟିତ୍ୱ ହେଉଛି ନିରବଚ୍ଛିନ୍ନ ବିଜୁଳି ଦେବା। ଏ ମଧ୍ୟ ନିୟମ ଅଛି, ଯଦି ନିରବଚ୍ଛିନ୍ନ ବିଜୁଳି ଦିଆ ନଯାଇପାରିଲା ତାହେଲେ ଉପଭୋକ୍ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ, ଡିସ୍କମ୍ କମ୍ପାନୀମାନେ ଦେବେ। କିନ୍ତୁ ଏଠି ନା ନିରବଚ୍ଛିନ୍ନ ବିଜୁଳି ମିଳୁଛି, ନା କ୍ଷତିପୂରଣ ଉପଭୋକ୍ତାଙ୍କୁ ମିଳୁଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, 2013ରେ ମୁଁ ଆପଣଙ୍କୁ କହିଲି ଭିତ୍ତିଭୂମିର ବିକାଶ ପାଇଁ କାପେକ୍ସରେ 2400 କୋଟିର ବ୍ୟବହାର ହୋଇଥିଲା, ସେଥିରୁ 900 କୋଟି ଖର୍ଚ୍ଚ ହେଲା, ବାକି ଖର୍ଚ୍ଚ ହୋଇପାରିଲାନି। ପୁଣି 500 33/11 KV ଲାଇନ୍ ପାଇଁକି ସେତେବେଳେ ମଧ୍ୟ 2600 କୋଟିର ବ୍ୟବହାର ହେଲା, ସେ ମଧ୍ୟ ପରବର୍ତ୍ତୀ ସମୟରେ ପୁଣି ତାକୁ ବ୍ୟବହାରକୁ ବଢ଼େଇଲେ 3,843 କୋଟି କଲେ। କିନ୍ତୁ ଏତେ ସବୁ ଖର୍ଚ୍ଚ ପରେ ବି ମଧ୍ୟ କାହିଁକି ବିଜୁଳି ଭିତ୍ତିଭୂମିର ବିକାଶ ହୋଇପାରୁନି, ତାହା ସବୁଠୁ ବଡ଼ ପ୍ରଶ୍ନ।